Friends, welcome back to my channel GR Odia kitchen. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ନିମକି, ଛୋଟ ନିମକି। ତ ଏହାକୁ ହିନ୍ଦୀରେ ନମକିନ୍ ମଧ୍ୟ କୁହାଯାଏ। ତାହେଲେ ଚାଲନ୍ତୁ ଦେଖିବା ରେସିପିଟି କିପରି ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କିଛି ଅଟା ନେଇଛି। ଅଟାରେ 3 ସ୍ପୁନ୍ ଅଏଲ୍, ଲୁଣ ଏବଂ ପାଣି ଦେଇ ଦଳିକି ରଖିଥିଲି। ବର୍ତ୍ତମାନ ତାକୁ ବେଲି ନେବା। ବେଲି ସାରିବା ପରେ ଆପଣ ଆପଣଙ୍କ ଅନୁଯାୟୀ ଏହାକୁ କାଟିପାରିବେ। ମୁଁ ଏଠି ଠିକିରି ସେପ୍ ଦେଉଛି, ଦେଖନ୍ତୁ। ବର୍ତ୍ତମାନ ସବୁଗୁଡ଼ିକୁ ଏହିପରି ଭାବରେ ବେଲିକି କାଟିଦେବା। ଏହି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ରେସିପିଟି। ଆପଣମାନେ ତ ଦୋକାନରୁ କିଣିକି ଖାଉଥିବେ, ଲେକିନ୍ ଘରେ ଥରେ ନିଶ୍ଚୟ ଚେଷ୍ଟା କରିବେ। ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ ଏହି ରେସିପିଟି ହୋଇଯାଏ। ଦେଖନ୍ତୁ, ଆମେ ସବୁଗୁଡ଼ିକୁ କାଟିଦେଲୁ। ବର୍ତ୍ତମାନ ବାହାର କରିଦେବା ଏବଂ କଡ଼େଇରେ ହାଇ ଫ୍ଲେମ୍ରେ ତେଲ ଗରମ କରି ନିମକି ପକାଇ ସାରିବା ପରେ ଲୋ ଫ୍ଲେମ୍ରେ ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ନିମକିଟି ରେଡ଼୍ ହୋଇ ସାରିବା ପରେ ଆପଣମାନେ ଜାଣିନେବେ ଯେ ଏହା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମ ନିମକି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ ବାହାର କରିଦେବା। ସେହିପରି ଆହୁରି ନିମକି ମଧ୍ୟ ଅଛି, ସବୁଗୁଡ଼ିକୁ ଛାଣି ନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ହେଇଗଲା। ଆକୁ ମଧ୍ୟ ଗୋଟେ ପାତ୍ରକୁ ବାହାର କରିଦେବା। ଏହାକୁ ଆଉ କିଛି ଚଟପଟା କରିବା ପାଇଁ, ଆହୁରି ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଗରମ ଅବସ୍ଥାରେ ହିଁ ଲଙ୍କା ଗୁଣ୍ଡ ଏବଂ କଳା ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ ୟାର ଟେଷ୍ଟ ଆହୁରି ଭଲ ଆସିବ ଏବଂ ଚଟପଟା ମଧ୍ୟ ଲାଗିବ। ଏହାକୁ ଆପଣ ସନ୍ଧ୍ୟାରେ ଚା, ଗରମ ଗରମ ଚା ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନା?